ସେଲ୍ଫି ଆଉ ରିଲ୍ସ ଯୁବପିଢ଼ିଙ୍କୁ ଉଭ୍ରାନ୍ତ କରୁଛି। ଷ୍ଟାଟସ୍ ମୋହ ମୃତ୍ୟୁର ଜନ୍ତାକୁ ଟାଣି ନେଉଛି। କେତେବେଳେ କିଏ ଟ୍ରେନ୍ ଲାଇନ୍ରେ ମଲାଣି ତ ଆଉ କେତେବେଳେ ନଈ ପୋଖରୀରେ ବୁଡ଼ି, ଖାସ୍ ଏହି ସେଲ୍ଫି ଆଉ ରିଲ୍ସ ପାଇଁ। ଯାହାକୁ ଦେଖି ମନରେ ପ୍ରଶ୍ନ ଆସୁଛି, ମଣିଷ ଜନ୍ମ ଭାଗ୍ୟରେ ଥିଲେ ମିଳେ, ହେଲେ ମଣିଷ ଏ ଜୀବନକୁ ବୁଝିପାରୁନି, ଭଲରେ ବଞ୍ଚିପାରୁନି। ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବାକୁ, ସୁନ୍ଦର ପରିବେଶରେ ତିଆରି କରିବାକୁ ଜୀବନ ଅପସନ୍ ଦେଉଛି। କାହାକୁ ଅବାଟରୁ ବାଟକୁ ଆଣିବାକୁ କି ଜଣେ ଅସହାୟକୁ ସାହା ହେବାକୁ ଅନେକ ମୌକା ଦେଉଛି ଜୀବନ। ହେଲେ ଏସବୁ ପ୍ରତି ଦୃଷ୍ଟି କମ୍ ଦେଇ ରିଲ୍ସ ବାଇ ହେଉଛନ୍ତି ଯୁବପିଢ଼ି। ପ୍ରଶ୍ନ ଆସୁଛି, ଅମାନିଆ କେବେ ସାବାଡ଼ ହେବେ, ଅମାନିଆଙ୍କ ଉପରେ କେବେ ଆସିବ ଅଙ୍କୁଶ, କେତେବେଳେ ରିଲ୍ସ ତ କେତେବେଳେ ସେଲ୍ଫି। ଏସବୁ ପାଇଁ ଜୀବନକୁ ପାଣି ଛଡ଼େଇ ଦେଉଛନ୍ତି ଯୁବପିଢ଼ି, ଆଉ ମୂଲ୍ୟବାନ ଜୀବନ ଏମିତି ଚାଲିଯାଉଛି। ହେଲେ ସୁଧୁରିବାକୁ ନାରାଜ ଏମାନେ, କିଛି ଅଲଗା, କିଛି ନୂଆ, ଆଉ କିଛି ଷ୍ଟଣ୍ଟ ଦେଖାଇବାକୁ ଯାଇ ଜୀବନକୁ ବାଜିରେ ଲଗାଇ ଦେଉଛନ୍ତି, ଯାହାର ପରିଣାମ ଭୋଗୁଛି ପରିବାରଠୁ ଆରମ୍ଭ କରି ସମାଜ। ନିକଟରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଭାଲୁମସ୍କା ରେଳ ଷ୍ଟେସନରେ ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେବାକୁ ଯାଇ ଜୀବନ ହାରିଥିଲେ ଜଣେ ଯୁବକ, ଯାହାକୁ ନେଇ ଜିଲ୍ଲାଠୁ ଆରମ୍ଭ କରି ପୁରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସେହିପରି ନବରଙ୍ଗପୁର ଜିଲ୍ଲାରେ ସ୍କୁଲ ଛାତ୍ରମାନେ ଗୋଟିଏ ଛାତରୁ ଅନ୍ୟ ଛାତକୁ ଡେଇଁ ରିଲ୍ସ କରୁଥିଲେ, ଆଜବେଷ୍ଟସ୍ର ଏହି ଛାତ କଳି ପଡ଼ିଥିଲା, ଆଉ ଛାତ୍ରଙ୍କ ଅବସ୍ଥା ବି ଆପଣଙ୍କ ଆଖି ଆଗରେ, କିଏ ଏନ୍ଏଚ୍ ଉପରେ ତ ପୁଣି ଆଉ କିଏ ଟ୍ରେନ୍ ଲାଇନ୍ରେ, ବିପଦକୁ ଡାକି ଆଣୁଛନ୍ତି କହିଲେ ଭୁଲ ହେବନି। ଏମିତି କିଛି ବିପଦପୂର୍ଣ୍ଣ ଭିଡ଼ିଓ ଭାଇରାଲ୍ ହେଉଛି, ଯାହାକୁ ଦେଖିଲେ ସମସ୍ତଙ୍କ ମନରେ ଗୋଟିଏ କଥା, ଏମାନଙ୍କ କ୍ଷେତ୍ରରେ କେବେ ଲାଗିବ ଅଙ୍କୁଶ, କାହିଁକି ସୁଧୁରୁ ନାହାନ୍ତି ଏମାନେ, ଏମିତି କ'ଣ କଲେ ଏମାନେ ସୁଧୁରିବେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।